ଓଡ଼ିଶା ଯାତ୍ରା ଜଗତରେ ଯଦି ଆମେ କେତେବେଳେ ଯାତ୍ରା ଜଗତ କଥା ଭାବିବା, ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆମ ଆଖି ଆଗକୁ ଝଲସି ଆସିବ। ଶିବାନୀ ଗଣନାଟ୍ୟ କଥା ଭାବିଲେ ତାର ଷ୍ଟୋରି, ତାର ଲେଖା, ତାର ଗୀତ ଛଳାପ, ଏସବୁ ଗୁଡ଼ାକ ସବୁବେଳେ ମନ ଭିତରକୁ ଏମିତି ଗୁଞ୍ଜରଣ ସୃଷ୍ଟି କରେ, ଯାହାଫଳରେ କି ଶିବାନୀ ଗଣନାଟ୍ୟକୁ ଲୋକ ଆଜି ପର୍ଯ୍ୟନ୍ତ ଯେକୌଣସି ନାଟକ ଥରେ ଦେଖିଲେ ବି ଦ୍ୱିତୀୟ ଥର ଦେଖିବା ପାଇଁକା ନିଶ୍ଚିତ ଭାବରେ ପୁଣି ସେଇ ଗେଟ୍ ପାଖକୁ ଧାଇଁ ଆସନ୍ତି। କିଏ ସେ କିଏ ସେ ଚରିତ୍ରରେ ଅଭିନୟ କରୁଛନ୍ତି ସେ ପୋଷ୍ଟର ବ୍ୟାନର ଦେଖିବାରେ ଧାଡ଼ି ଲାଗନ୍ତି, ଆଉ ଟିକେଟ୍ କାଟି ମଧ୍ୟ ସେ ଭିତରକୁ ପ୍ରବେଶ କରି ଦେଖନ୍ତି। ଆଜି ଏବର୍ଷ ଖଣ୍ଡଗିରି ଯାତ୍ରାରେ ସେମିତି ଯାତ୍ରା ମଉଡ଼ମଣି ଆସି ଏଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆମେ ଦେଖିବାକୁ ରାସ୍ତାଘାଟ ଠାରୁ ଧରି ଯେକୌଣସି ଚା ଦୋକାନ ହଉ, ପାନ ଦୋକାନ ହଉ, ସବୁଠି ଚର୍ଚ୍ଚାର ବିଷୟ ହେଉଛି ଯାତ୍ରାର ମଉଡ଼ମଣି, ସେଇ ଶିବାନୀ ଗଣନାଟ୍ୟର କଥା। ତେଣୁ ଆମେ ଆଜି ତାଙ୍କୁ ପାଇଛୁ ତାଙ୍କର ମୁଖ୍ୟ ପରିଚାଳକ ଗଗନ ଭାଇଙ୍କୁ, ତାଙ୍କଠୁ ଆଜି ଆମେ ସିଧାସଳଖ ଭାବରେ ପଚାରି ବୁଝିବା ଏତେ ଆଗକୁ ଏ ଯେଉଁ ସଂସ୍ଥାକୁ ନେବାର ପଛରେ କେମିତି ସେ ତାଙ୍କର ପରିଶ୍ରମକୁ ଖଟଉଛନ୍ତି, କେମିତି ତାଙ୍କ ବୁଦ୍ଧିକୁ ଖଟଉଛନ୍ତି, ଆଉ କେମିତି କେଉଁଠୁ କେଉଁ ଆଣିକିରି ଆଜି ପର୍ଯ୍ୟନ୍ତ ଶିବାନୀ ଗଣନାଟକୁ କେଉଁ ଜାଗାରେ ପହଞ୍ଚିଛନ୍ତି ତାଙ୍କ ପାଖରେ ସିଧାସଳଖ ଭାବରେ କଥା ହେବା। ଗଗନ ଭାଇ, ଆପଣଙ୍କୁ ମେଟ୍ରୋ ଟିଭି ତରଫରୁ ସ୍ୱାଗତ କରୁଛି। ହଁ ନମସ୍କାର ଆଜ୍ଞା, ମୋର ଶିବାନୀ ଗଣନାଟ୍ୟ ଏଇଟା 20+ ହେଲା, ଆଉ ଏହା ପୂର୍ବରୁ ବି ମଧ୍ୟ ଶିବାନୀ ଗଣନାଟ୍ୟ ପ୍ରଥମ ହେଇକି ଥିଲା, ଆଉ ସେଇ ଭଗବାନଙ୍କର ଆଶୀର୍ବାଦରୁ ବର୍ତ୍ତମାନ ବି ପ୍ରଥମ ହୋଇ ଅଛି। ଗୋଟିଏ କଥା ପରିଷ୍କାର ଆଜ୍ଞା, ଏ ଯାତ୍ରା ପାର୍ଟି ପାଇଁ ଅବଦାନ ଦର୍ଶକମାନଙ୍କର ଅନେକ ଅଛି। ଯେମିତି ଓଡ଼ିଶା ଯାତ୍ରା ଦର୍ଶକଙ୍କର ଶିବାନୀ ପ୍ରତି ଗୋଟେ ଅହେତୁକ ଶ୍ରଦ୍ଧା ସ୍ନେହ ଅଛି ବୋଲି ଆମେ ପରିଲକ୍ଷିତ କରୁ। ଯାତ୍ରା ପରିବେଷଣ ସମୟ ପୂର୍ବରୁ, ବହୁ ପୂର୍ବରୁ ଆମର ଯାତ୍ରା ପାର୍ଟିର ମାନେ ଦୁଇ ଜଣ ମାଲିକ ଟୁନା ବାବୁ ଆଉ ଟୁଟୁ ବାବୁ ନାଟକ ପ୍ରତି ବହୁ ଗୁରୁତ୍ୱ ଦିଅନ୍ତି, ଏବଂ ଯେଉଁଟାକି ଗତ ବର୍ଷ ଆମେ ଟଙ୍କା 22 ଲକ୍ଷ ପର୍ଯ୍ୟନ୍ତ ଖର୍ଚ୍ଚ କରିଛୁ ଖଣ୍ଡେ ନାଟକ ପାଇବା ପାଇଁ, କାରଣ 5 ଲକ୍ଷରୁ ଉର୍ଦ୍ଧ୍ୱ ଖର୍ଚ୍ଚ ହୁଏ ଖଣ୍ଡେ ନାଟକ କରିବା ପାଇଁ। ଆମର ଖଣ୍ଡେ ହେଲା, 2 ଖଣ୍ଡ ହେଲା, 3 ଖଣ୍ଡ ହେଲା, ତଥାପି ଆମ ବାବୁଙ୍କ ମାନଙ୍କର ମନ ସନ୍ତୁଷ୍ଟ ହେଲାନି ଯେ ଫିଲ୍ଡ ଉପରେ ଆଉ ଗୋଟେ ନାଟକ କରେଇଲେ। ଚତୁର୍ଥ ନାଟକରେ ଆମର ଏଇଟା ମଞ୍ଚସ୍ଥ ହେଲା, ରଙ୍ଗ ଲଗେଇଛି ରଙ୍ଗନାଗରୀ। ଏ ନାଟକରେ କିଛି ଅନେକ ଗୁଡ଼ିଏ ଶିକ୍ଷଣୀୟ ବସ୍ତୁ ଉପରେ ପ୍ରଥମ ସିନ୍ରୁ ଅଛି, ପ୍ରଥମ ସିନ୍ରୁ ପ୍ରଥମ ଡାଇଲଗ୍ରୁ ଅଛି। ଏ ନାଟକରେ ଦୂରଦୃଷ୍ଟି ସମାଜ ପାଇଁ ହିତକର ମାନେ ସିନ୍ ସବୁ। ତେଣୁ ଗୋଟେ ବଡ଼ କଥା ହେଉଛି ଯେ ନାଟକରେ ଅନେକ କୁହନ୍ତି ଯେ ଶିବାନୀ ଗଣନାଟ୍ୟରେ ଏଟା ନାହିଁ, ସେଟା ନାହିଁ, ସେଟା ନାହିଁ, କିନ୍ତୁ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚୁଛି କେମିତି? ତାର ଶୀର୍ଷ ସ୍ଥାନରେ ପହଞ୍ଚିବା ପାଇଁ ଓଡ଼ିଶାର ଅଗଣିତ ଯାତ୍ରା ଦର୍ଶକ ହିଁ ସେଥିପାଇଁ ଦାୟୀ, ଏବଂ ଆମ ଶିବାନୀ ଗଣନାଟ୍ୟର ଖଟୁଲିରେ ପୂଜା ପାଉଥିବା ସେଇ ଶିବାନୀ ମା' ଶିବାନୀଙ୍କର ପ୍ରତିମୂର୍ତ୍ତି ବା ଅନନ୍ତ ଗୋପାଳଙ୍କର ସେଇ ଯେଉଁ ମାନେ ପ୍ରତିଛବି, ସେ ଆମକୁ ଆଜି ଏଇ ଓଡ଼ିଶା ଯାତ୍ରା ଜଗତରେ ଏଇ ମଉଡ଼ମଣି ଆଖ୍ୟା ଦେଇଛି ବା ଏଇ ସ୍ଥାନରେ ଆମକୁ ନେଇ ଆଣି ପହଞ୍ଚେଇଛି। ମୋର ସିଧାସଳଖ ଭାବରେ ଗଗନ ଭାଇ ଆପଣଙ୍କୁ ପ୍ରଶ୍ନ ରହିବ, ଆପଣ ନାଟକ ଉପରେ ପ୍ରାଧାନ୍ୟ ଦିଅନ୍ତି ନା କଳାକାରଙ୍କ ଉପରେ ପ୍ରାଧାନ୍ୟ ଦିଅନ୍ତି? ନାହିଁ, ଆମେ ନାଟକ ଉପରେ ପ୍ରାଧାନ୍ୟ ଦେଇଥାଉ, ଆମେ କଳାକାର ଉପରେ ମାନେ ପ୍ରାଧାନ୍ୟ ଦେଇନଥାଉ। କାରଣ ଆମେ ଜାଣିଛୁ ଯେ ନାଟକ, ଭଲ ନାଟକ ଟିକିଏ ମଞ୍ଚସ୍ଥ କଲେ ଏବଂ ଯେତିକି ସୀମିତ କଳାକାର ରହିବେ ସେମାନେ ବହୁ ଭଲ ପାଆନ୍ତି ନିଜର ଅଭିନୟକୁ, ପରାକାଷ୍ଠାକୁ ଲୋକମାନଙ୍କୁ ଦେଖାଇବା ପାଇଁ, ଯିଏ ବି ହୁଅନ୍ତୁ ନା କାହିଁକି, ଭଲ ଭାବରେ ଜାଣିଥାନ୍ତି। ଖେଳିବା ପାଇଁ ଗୋଟେ ଭଲ ମଇଦାନଟେ ହେଲେ ଜଣେ ଲୋକ ଫୁଟବଲକୁ ଆରାମରେ ଖେଳିପାରିବ। ତେଣୁ ଏଇ ଯେଉଁ ଖେଳିବା ପାଇଁ ଯେଉଁ ମଇଦାନଟା ବା କ୍ଷେତ୍ରଟାକୁ ଆମର ଦୁଇ ମାଲିକ ସେମାନେ ଭଲ ଭାବରେ ଦେଇଥାନ୍ତି କଳାକାରଙ୍କ ପାଇଁ, ଯେଉଁଥିପାଇଁ ଆମେ ସ୍କୋର କରି ନେଇ ଅପରପକ୍ଷରେ ଥିବା ଗୋଲ୍କି ଭିତରେ ଆରାମରେ ବଲ୍ରେ ଗଳେଇ ଦେଇପାରୁ। ଆଚ୍ଛା ଗଗନ ଭାଇ, ମୁଁ ଆପଣଙ୍କୁ ସିଧାସଳଖ ଭାବରେ ପଚାରିବି, ଆପଣ ଯେତେବେଳେ ଯାତ୍ରା ଜଗତକୁ ଆସିନଥିଲେ, ଯାତ୍ରା ଜଗତକୁ ଯେତେବେଳେ ଆସିଲେ, ସେତେବେଳର ଆପଣଙ୍କର ଯେଉଁ ଦୁଃଖ ଭରା ଗୋଟେ କାହାଣୀ ଅଛି, ମୁଁ ସେଇଟାକୁ ଅଳ୍ପକେ ଶୁଣିଛି, ସେଇଟା ଗୋଟେ ଆମ ଦର୍ଶକମାନଙ୍କୁ ଟିକିଏ ଶୁଣାନ୍ତୁ। କିଭଳି ଭାବରେ ଆପଣ ଆସିଲେ ଯାତ୍ରା ଜଗତକୁ? ମୁଁ ତ ଏହା ପୂର୍ବରୁ ରାଉରକେଲା ମ୍ୟୁନିସିପାଲିଟିରେ ଚାକିରି କରିଥିଲି, ଆଉ ସାମାନ୍ୟ ଟିକେ କଥା ପାଇଁ ମାନେ
ଛାଡ଼ି ପଳେଇ ଆସିଲି ରାଉରକେଲା, ଆସିକି ଏଠି ରହିଲି। ମୋ କାହାଣୀ ତ ଅନେକ ଲମ୍ବା, ସେଇଟା ସବୁ କହିକିରି କିଛି ଲାଭ ନାହିଁ। ଭଗବାନଙ୍କର ଲୀଳା ଖେଳା, ଯାହା କରିବା କଥା ସେ କରୁଛନ୍ତି, ଯାହା ହେବ ବି ଭଲ ହେବ, ଯାହା ହେଉଛି ବି ଭଲ ହେଉଛି। ଯାତ୍ରା ଅନୁଷ୍ଠାନ ପାଇଁ ଆମର ଆଗାମୀ ଦିନର ଲକ୍ଷ୍ୟ ହେଉଛି ଅତି ଆଶ୍ଚର୍ଯ୍ୟ ମାତ୍ରାରେ, ମାନେ ଆମେ ପରିଲକ୍ଷିତ କରୁଛୁ ଯେ ଯାତ୍ରାରୁ ଯେଉଁ କୌଳିକ ବୃତ୍ତି, ଯାତ୍ରାର ପରିବେଷଣ ସମସ୍ତେ ଚାକଚକ ଉପରେ ଗୁରୁତ୍ୱ ଦେଉଛନ୍ତି। କେମିତି ପୋଳା ଲାଇଟ୍ କରିବୁ, ପୋଳା ଷ୍ଟିଲ୍ କରିବୁ, ଚକଚକ କରି ଦେଖେଇବୁ, ଲୋକଙ୍କୁ ସବୁ ମାନେ ଭକୁଆ ବନେଇବୁ, ଏସବୁ ପରି। କିନ୍ତୁ ନାଟକ ଉପରେ କେହି ଗୁରୁତ୍ୱ ଦେଉନାହାନ୍ତି। ମୁଁ ଯେତେ ଅଛନ୍ତି ଆମର ଅନୁଷ୍ଠାନ ବା କଳାପ୍ରେମୀ ବନ୍ଧୁମାନଙ୍କୁ ମୋର ନିବେଦନ ଯେ ଭଲ ନାଟକଟିଏ ମଞ୍ଚସ୍ଥ କରନ୍ତୁ, ଭଲ କାହାଣୀଟିଏ ଦିଅନ୍ତୁ, ଏବଂ ସେ କାହାଣୀଟା ସମାଜର ଶିକ୍ଷଣୀୟ କାହାଣୀ ହୋଇଥିବା ଦରକାର, ତା ଦେହରୁ କିଛି ଶିଖୁଥିବା ଦରକାର, ଏବଂ ସେ କାହାଣୀଟା ଏମିତି ହେବା ଦରକାର ଭବିଷ୍ୟତରେ ଯେମିତି ଯାତ୍ରା ଦର୍ଶକମାନଙ୍କ ପ୍ରତି ମାନେ ଗୋଟେ ଉପହାର ସଦୃଶ ହୋଇ ସେମାନେ ଯାତ୍ରା ପ୍ରତି ଯେମିତି ବାନ୍ଧି ହୋଇ ରହିବେ, ସେଥିପ୍ରତି ସମସ୍ତେ ଧ୍ୟାନ ଦେବା ଉଚିତ। ଆମ ସହିତ କଥା ହେଉଥିଲେ ସେ ଗଗନ ଭାଇ, ଯିଏକି ଯାତ୍ରା ମୌଡ଼ମଣି ଶିବାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ। ଆସନ୍ତୁ ଗଗନ ଭାଇଙ୍କଠୁ ଶେଷ ପ୍ରତିକ୍ରିୟା ଆମେ ନେବା। ଗଗନ ଭାଇଙ୍କର କେତେ ବର୍ଷ ହେଲା ଏ ଯାତ୍ରା ଅନୁଷ୍ଠାନରେ ଚାକିରି କଲେଣି, ଆଉ କେତେ ଟଙ୍କାରୁ ଆସି କେତେ ଟଙ୍କାରେ ସେ ପହଞ୍ଚିଲେଣି, ଏ ଅନୁଷ୍ଠାନକୁ ଯେଉଁ ଏତେ ପ୍ରାଧାନ୍ୟ ଦେଇଛନ୍ତି, ତା ଭିତରେ ସେ କି ଆନନ୍ଦ ପାଉଛନ୍ତି, ସେ ବିଷୟରେ ତାଙ୍କ ସହିତ ଶେଷ ପ୍ରତିକ୍ରିୟା ନେବା। ମୁଁ ଯେତେବେଳେ ଘରୁ ରାଗିକିରି ପଳେଇ ଆସିଲି ମାନେ ବାଲେଶ୍ୱର ବା ମୟୂରଭଞ୍ଜ, ସେତେବେଳେ ମୁଁ ଯାତ୍ରା ଜଗତରେ ଫାଷ୍ଟ ବାଘା ଯତୀନ ଲୋକନାଟ୍ୟର ଆସି ପହଞ୍ଚିଲି, ଏବଂ ମାସକୁ ଦରମା ପାଉଥିଲି ମାତ୍ର 2500 ଟଙ୍କା। ଆଉ ନିଜର ଇଚ୍ଛା ଶକ୍ତି ଥିଲା ଯେ ଦିନେ ଏମିତି ଭଲ ମ୍ୟାନେଜର୍ଟି ହୋଇପାରିବି, ତାକୁ ଲକ୍ଷ୍ୟ କରି ଆଜି ଏଇ ଜାଗାରେ ଆସି ପହଞ୍ଚି ପାରିଛି। ଆଉ ବାଘା ଯତୀନ ଲୋକନାଟ୍ୟରେ 6 ବର୍ଷ ରହିବା ପରେ ଆଜି ଶିବାନୀରେ ଦୀର୍ଘ ଦିନ ହେଲେ ରହିପାରିଛି। ଏଇ କେବଳ ଭଗବାନଙ୍କର ଆଶୀର୍ବାଦ ଆଉ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଆଉ।